ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି ନାଲକର ପୂର୍ବତନ ସିଏମ୍ଡି ଡକ୍ଟର ତପନ ଚାନ୍ଦ ବିରାଟ ରାଲି କରି ସେ ଯାଉଛନ୍ତି ବିଜେପି ଶିବିରକୁ ରାଷ୍ଟ୍ରଙ୍କ ଚିତ୍ର ଆପଣମାନେ ଯାହା ଦେଖିପାରୁଛନ୍ତି ହେଉଛନ୍ତି ନାଲକର ପୂର୍ବତନ ସିଏମ୍ଡି ଡକ୍ଟର ତପନ ଚାନ୍ଦ ଯିଏକି ବିଜେପିରେ ଯୋଗ ଦେବା ପାଇଁ ସେ ବାହାରିଛନ୍ତି ବିରାଟ ପଟୁଆରା ସହ ବିରାଟ ରାଲି ସହ ନିଜ ସମର୍ଥକଙ୍କ ସହ ଏ ସଦାଶଙ୍କ ଚିତ୍ର ଭୁବନେଶ୍ୱରରୁ ଆପଣମାନେ ଦେଖିପାରୁଛନ୍ତି ବିଜେପି କାର୍ଯ୍ୟାଳୟକୁ ସେ ଯାଉଛନ୍ତି ସେଠାରେ ସେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି ନାଲକର ପୂର୍ବତନ ସିଏମ୍ଡି ଡକ୍ଟର ତପନ ଚାନ୍ଦ ଏ ସଦାଶଙ୍କ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ତେବେ ଜଣାଶୁଣା ଶିଳ୍ପ ବିଶେଷଜ୍ଞ ତଥା ନାଲକର ପୂର୍ବତନ ସିଏମ୍ଡି ହେଉଛନ୍ତି ଡକ୍ଟର ତପନ କୁମାର ଚାନ୍ଦ ଯିଏକି ଆଜି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ବିରାଟ ପଟୁଆରାରେ ଆପଣ ଦେଖିପାରୁଛନ୍ତି ବିରାଟ ରାଲି ସହିତ ସେ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି ଏସ୍ ଦାସଙ୍କ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ତାଙ୍କୁ ମଧ୍ୟ ଦଳୀୟ କର୍ମୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି ଏବଂ ଶୁଭେଚ୍ଛା ମଧ୍ୟ ସମସ୍ତେ ଜଣାଉଛନ୍ତି ନିଜର ସମର୍ଥକଙ୍କ ସହିତ ବର୍ତ୍ତମାନ ସେ ବିଜେପି କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି ବିଶେଷଜ୍ଞ ତଥା ନାଲକୋର ପୂର୍ବତନ ସିଏମ୍ଡି ହେଉଛନ୍ତି ଡକ୍ଟର ତପନ କୁମାର ଚାନ୍ଦ ଯିଏକି ଆଜି ବିଜେପିରେ ବିଧିବଦ୍ଧ ଭାବରେ ମିଶିବାକୁ ଯାଉଛନ୍ତି ସାମିଲ ହେବାକୁ ଯାଉଛନ୍ତି ଏ ସଦାଶଙ୍କ ଚିତ୍ର ବର୍ତ୍ତମାନ ସେ ପହଞ୍ଚି ସାରିଲେଣି ସେଠାରେ ନିଜର ସମର୍ଥକଙ୍କ ସହିତ ସେ ବେଶ ଖୁସି ଥିବା ମଧ୍ୟ ଜଣାପଡ଼ୁଛନ୍ତି ଆଜି ବିଧିବଦ୍ଧ ଭାବରେ ସେ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି ଦିବ୍ୟଜ୍ୟୋତି ମହାନ୍ତି ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଦିବ୍ୟ ଯଦି ଆମେ କହିବା ଡକ୍ଟର ତପନ କୁମାର ଚାନ୍ଦଙ୍କ କଥା ଯିଏକି ଜଣାଶୁଣା ଶିଳ୍ପ ବିଶେଷଜ୍ଞ ତଥା ନାଲକୋର ସେ ହେଉଛନ୍ତି ପୂର୍ବତନ ସିଏମ୍ଡି ଆଜି ଯିଏକି ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି ଦେଖନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ତପନ କୁମାର ଚାନ୍ଦ ତାଙ୍କର ସମର୍ଥକମାନଙ୍କ ସହିତ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଆଉ କିଛି ସମୟ ଭିତରେ ମିଶ୍ରଣ ପର୍ବ ଆରମ୍ଭ ହେବ ଏବଂ ଆପଣ ଜାଣିଛନ୍ତି ବେଶ ଜଣାଶୁଣା ଶିଳ୍ପ ବିଶେଷଜ୍ଞ ଭାବରେ ସେ ସୁଖ୍ୟାତି ଅର୍ଜନ କରିଛନ୍ତି ଏବଂ ତାଙ୍କର ଶିଳ୍ପ କ୍ଷେତ୍ରରେ ପାରଦର୍ଶିତା ନିହାତି ସମସ୍ତେ ଜାଣିଛନ୍ତି ସେ ବିଷୟରେ ସମସ୍ତେ ଅନୁଭବ କରିଛନ୍ତି ଯେ ଶିଳ୍ପ କ୍ଷେତ୍ରରେ ତାଙ୍କ ପାରଦର୍ଶିତା କିଭଳି ରହିଛି ଏବଂ ଯେତେବେଳେ ସେ ଆଜି ସିଧାସଳଖ ରାଜନୀତି କ୍ଷେତ୍ରକୁ ଓହ୍ଲାଉଛନ୍ତି ଲୋକଙ୍କୁ ସେବା କରିବା ପାଇଁ ରାଜନୀତିରେ ପାଲ ଖର୍ଚ୍ଚୁଛନ୍ତି ତ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ ରହିବ ତା ଉପରେ ନଜର ରହିବ ଏବଂ କଣ କେଉଁ ଲକ୍ଷ୍ୟ ନେଇ ସେ ଆସୁଛନ୍ତି ରାଜନୀତିକୁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ ଯଦି ଦେଖିବେ ସେ 80 ଦଶକରେ ଏଭିପିରୁ ଛାତ୍ର ଜୀବନ ଆରମ୍ଭ ହୋଇଥିଲା ତାଙ୍କ ଛାତ୍ର ଜୀବନ ଏଭିପିରୁ ଆରମ୍ଭ ହୋଇଥିଲା ଆର୍ଏସ୍ଏସ୍ ଏବଂ ବିଜେପି ସହିତ ଜଡିତ ସେ ଥିଲେ ପୂର୍ବରୁ ଯଦିଓ ସିଧାସଳଖ ଭାବରେ ଜଡିତ ନଥିଲେ କିନ୍ତୁ ଏଭିପି ଆର୍ଏସ୍ଏସ୍ ବିଜେପି ସହିତ ସେ ତାଙ୍କ ଛାତ୍ର ଜୀବନରୁ ଜଡିତ ଥିଲେ ଏବଂ ଯଦି ଦେଖିବେ ଯାହା ତାଙ୍କର କ୍ୟାରିୟର କହୁଛି ସେ ଯୋଉ ଉତ୍କଳ ବିଶ୍ୱବିଦ୍ୟାଳୟର ୟୁନିୟନ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ 3 ଦଶନ୍ଧିରୁ ଅଧିକ ସମୟ ଧରି ଇସ୍ପାତ କାରଖାନା କୋଲ ଇଣ୍ଡିଆ ନାଲକୋ ଭଳି ଗୃହ ଶିଳ୍ପ ସଂସ୍ଥାର ଡାଇରେକ୍ଟର ଏବଂ ଚେୟାରମ୍ୟାନ ଭାବରେ ନିଜର ଦାୟିତ୍ୱ ତୁଲାଇଥିଲେ ତାପରେ ବର୍ତ୍ତମାନ ବେଦାନ୍ତରେ ସେ ଭାଇସ୍ ପ୍ରେସିଡେଣ୍ଟ ଭାବରେ କାମ କରୁଛନ୍ତି ତ ଏତେ ଗୁଡ଼ିଏ ତାଙ୍କର ରହିଛି ଦକ୍ଷତା ଅଭିଜ୍ଞତା ରହିଛି ନିହାତି ଭାବରେ ରାଜନୀତି କ୍ଷେତ୍ରରେ ସେ ଦକ୍ଷତା ଅଭିଜ୍ଞତାକୁ ସେ ଆହୁରି ପ୍ରତିପାଦିତ କରିପାରିବେ ଲୋକଙ୍କ ସେବା ଆହୁରି ଅଧିକ ଭଲ ଭାବରେ କରିପାରିବେ ସେଥିପାଇଁ ସେ ଆଜି ସାମିଲ ହୋଇଛନ୍ତି ଆପଣ ସିଧା ଭିଜୁଆଲ ଦେଖିପାରୁଥିବେ ରାଜ୍ୟ କାର୍ଯ୍ୟାଳୟରେ ସେ ପହଞ୍ଚି ସାରିଛନ୍ତି ତାଙ୍କର ଅସଂଖ୍ୟ ସମର୍ଥକ ମାନେ ଯେତେବେଳେ ସେ ଆସିଥିଲେ ରାଜ୍ୟ କାର୍ଯ୍ୟାଳୟ ପରିସରରେ ପହଞ୍ଚିଲେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କୁ ଏଠି ଆଣିକି ବର୍ତ୍ତମାନ ମିଶ୍ରଣ ପର୍ବ ଯେଉଁଠି ହବ ସେଠାରେ ବସାଯାଇଛି କିଛି ସମୟ ଭିତରେ ସେ ଷ୍ଟେଜକୁ ଚଢିବେ ଏବଂ ଏଇ ମିଶ୍ରଣ ପର୍ବ କିଛି ସମୟ ଭିତରେ ହିଁ ଆରମ୍ଭ ହବ ଏବେ ପର୍ବ କିଛି ସମୟ ଭିତରେ ଆରମ୍ଭ ହେବ ଏବଂ ଜଣାଶୁଣା ଶିଳ୍ପ ବିଶେଷଜ୍ଞ ତଥା ନାଲକୋର ପୂର୍ବତନ ସିଏମ୍ଡି ଡକ୍ଟର ତପନ କୁମାର ଚାନ୍ଦ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଅଳ୍ପ ସମୟ ମଧ୍ୟରେ ବିଧିବଦ୍ଧ ଭାବରେ ସେ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା ଦେଉଥିଲେ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।